ମୁଖ୍ୟମନ୍ତ୍ରୀକୁ ଜଣେଇବା ବୋଲି କ'ଣ ଜଣେଇବ? ଏ ପତ୍ତା ମିଳିବ ବୋଲି କି ତମ ଗାଁରେ ତମ ସରପଞ୍ଚ କି କିଏ ବୁଝୁନି ପରା, ଯାଇକି କହିଲେ ମୋତେ କିଏ ବୁଝୁନାହାନ୍ତି? ମୁଁ କେତେ କହିଲିଣି ବୁଝୁନି, କେତେ କାଗଜ ତା ହାତକୁ ଦେଲେଣି, ଦେଲେ ମଧ୍ୟ ଦଉନି। ତିନି ବର୍ଷ ହେଲା କାଗଜ ଦଉଛି ଦଉନି। ଆସିଲ ବସରେ? ଆଇଲି କେତେବେଳୁ? କାଲି ଆଇଲି ଏଠିକି ବେଳ ଗୁଡ଼ିକୁ। କୋଉଠି ରହିଲେ ରାତିରେ? ଝାଡ଼ୁ ଜଣଙ୍କର ତାରେ ଶୋଇପାଇଲି। ଖାଇବା ପିଇବା କେମିତି ହେଲା? ଜଳିଆ କଲି, ପଇସା ମାଗିଥିଲି, ଆହୁରି ଅଛି ପଇସା। ଖାଇକିରି ଜଗିଛ? ଆଜି ଭେଟିବ ମୁଖ୍ୟମନ୍ତ୍ରୀ? କାହାକୁ ଭେଟିବ? କାହାକୁ? ସେ ମୁଖ୍ୟମନ୍ତ୍ରୀ କେମିତି ପଚାରିଲେ ହବ ପରା ଆଇଲି, ଆଉ ଆଉ କ'ଣ କରୁ? କି ପୁଅ ରାକି ନାହାନ୍ତି? ପୁଅ ନାହିଁ, ଆଉ ଆମେ ବୁଢ଼ା ବୁଢ଼ୀ ଦୁଇଟା ଆଉ ଗୋଟିଏ ଝିଅ। ଏବେ ତ ଭିତରୁ ଛାଡ଼ୁନାହାନ୍ତି, କେମିତି ଭେଟିବ? ଛାଡ଼ୁନାହାନ୍ତି, କେମିତି ଭେଟିବ? ନହେଲେ ନାହିଁ, ଆଉ କ'ଣ କରିବା, ପଳେଇବା, ଗାଡ଼ି ଆଇଲେ ପଳେଇବା ଆଉ।